किम्स डाक्तरखाना को बड़ सफलता। किम्स रे एकाथरे जन्म नेछंती 4टी शिशुपुत्र। भद्रक जिला बासुदेवपुर गाँव रो निवेदिता जेना किम्स रे प्रसव पई भर्ती होइथिले। आज से 4टी शिशुपुत्र को जन्म देछंती। प्रसूति और 4 नवजात शिशु सुस्थ रहिछंती। ए किम्स पई एक विरल सफलता। पूर्वरु किम्स रे जणे महिला 4टी शिशु को जन्म देथिले सुधा सेमानकु बंचाइबा कष्टसाध्य होइ पडिथिला। ହଁ, ଆଗରୁ ବି ମୁଁ ଗୋଟେ କରିଛି, ନର୍ମାଲ ଡେଲିଭରି କରିଥିଲି, କିନ୍ତୁ ସେ ପିଲାମାନେ ସର୍ଭାଇଭ୍ କରିନଥିଲେ। ଏଥର କିନ୍ତୁ ଯେଉଁଟା କଲି, ସିଜେରିଆନ୍ କଲି, ସେଇଟା ପିଲାମାନେ ସବୁ ସୁସ୍ଥ ଅଛନ୍ତି, ମା ବି ସୁସ୍ଥ ଅଛନ୍ତି। ଆଗରୁ ଏଇଠି ଆମର ହସ୍ପିଟାଲ କିମ୍ସ ହସ୍ପିଟାଲରେ ଡେଲିଭରି ହେଇଥିଲା। ଭଲ ଅଛି। ଆଜି କ୍ୱାଡ୍ରିପ୍ଲେଟ୍ ସର୍ଜରୀ ହେଲା, ସିଜେରିଆନ୍ରେ ଚାରିଟା ଯାକ ମେଲ ଚାଇଲ୍ଡ। ଅବସ୍ଥା ଭଲ ଅଛି, ମାଆଙ୍କ ଅବସ୍ଥା ବି ଭଲ ଅଛି। ମାନେ ଏନେସ୍ଥେସିଆ ଯେତେ ଆମେ ଏକ୍ସପେକ୍ଟ କରୁଛୁ, ଯେତେ କମ୍ପ୍ଲିକେସନ୍ ହେବ, କିଛି ଅସୁବିଧା ହେଇନି। ଝିଅ ହେଲାନି, ପୁଅ ଝିଅ ମିଶିକି ହେଇଥିଲେ ଭଲ ହେଇଥାନ୍ତା।